ହେଉଛି ସୁରକ୍ଷା ଚିନ୍ତା। ବାସହରା ହେଉଛି କି ପୃଥିବୀର ସବୁଠୁ ବଡ଼ ପ୍ରାଣୀ। କାହିଁକି ବଢ଼ୁଛି ହାତୀ ମଣିଷ ଭିତରେ ତିକ୍ତତା। ହାତୀ ସୁରକ୍ଷା ପାଇଁ ଟ୍ୱିଟ୍ କରି ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଦିନ ଥିଲା ମଣିଷର ବନ୍ଧୁ ଥିଲା ହାତୀ। ହାତୀ କିପରି ପ୍ରକୃତ ସାଥୀ ସେ କାହାଣୀ ଫିଲ୍ମରେ ବର୍ଣ୍ଣନା କରାଯାଉଥିଲା। ହେଲେ ସମୟ ସ୍ରୋତରେ ଭାରତର ସଂସ୍କୃତି ଓ ଐତିହ୍ୟ ସହ ଜଡ଼ିତ ଥିବା ହାତୀ ଯେପରି ମଣିଷର ଶତ୍ରୁ ପାଲଟିଗଲା। ସାରା ଦେଶ ଆଜି ବିଶ୍ୱ ହାତୀ ଦିବସ ପାଳନ କରୁଥିବା ବେଳେ ହାତୀର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କେତେବେଳେ ଶିକାରୀଙ୍କ ହାବୁଡ଼ରେ ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛି ତ ଆଉ କେତେବେଳେ ହାତୀ ମଣିଷ ଲଢ଼େଇରେ ଜୀବନ ହାରୁଛି। ବିଶ୍ୱ ହସ୍ତୀ ଦିବସରେ ଟ୍ୱିଟ୍ କରି ହାତୀଙ୍କ ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରିବେଶକୁ ସୁରକ୍ଷା ଦେବାରେ ହାତୀଙ୍କ ଭୂମିକା କଥା ଉଲ୍ଲେଖ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହାତୀଙ୍କ ପ୍ରତି ଘୃଣାର ଭାବ ନ ରଖିବାକୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି। ଏବେ 15-20 ବର୍ଷ ଭିତରେ ମଣିଷ ଏବଂ ହାତୀ ଭିତରେ ସଂଘର୍ଷ ହେଇଛି। ବହୁତ ହାତୀମାନେ ଗାଁକୁ ଆସିକି କ୍ଷତି କରୁଛନ୍ତି। ସେ ବିଷୟରେ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏକ୍ସପର୍ଟମାନଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଆଣିକି ଆମେ ତାକୁ ଠିକ୍ ବାଟକୁ ଆଣିବା ପାଇଁ। ବଣ ହାତୀ ଚାଲି ଆସିଲେ ତା ସାମ୍ନାରେ ସେଲ୍ଫି ନେବା, ତା ପାଖକୁ ଯିବା, ତାକୁ ଟେକା ମାରିବା, ତାକୁ ଇରିଟେଟ୍ କରିବା, ଏଗୁଡ଼ା ଆମେ ଯଦି ନ କରିବା ନିଶ୍ଚିତ ଭାବେ ଆମର ଏଇଟା ବହୁତ ମାତ୍ରାରେ କମିଯିବ। ଶିକାର ରଖିବା ପାଇଁ ବର୍ତ୍ତମାନ ଆମର ଶିକାର କରିବା ପାଇଁ ତ ଇଣ୍ଟେଲିଜେନ୍ସ ଆମର ଗ୍ରହଣ ହେଉଛି, ସେଇଟା ଅଲଗା କଥା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଅଭିନବ ଆମର ପ୍ରଯୁକ୍ତି ବିଦ୍ୟାର ଇଏ ନିୟୋଜନ ହୋଇକି ତାଙ୍କର ଆମର ଧରନ୍ତୁ ଜଙ୍ଗଲରେ ଆମେ ଥର୍ମାଲ କ୍ୟାମେରା ବର୍ତ୍ତମାନ ଲଗେଇବାକୁ ଯାଉଛୁ, ଯେଉଁଥିରେ ଶିକାରୀମାନଙ୍କ ଗତିବିଧି ଜଣାପଡ଼ିବ, ପଶୁମାନଙ୍କ ଗତିବିଧି ଜଣାପଡ଼ିବ। ସେପଟେ ସବୁ ବର୍ଷ ଭଳି ନନ୍ଦନକାନନରେ ଏହି ଦିବସକୁ ପାଳନ କରାଯାଇଛି। ଦୁଇ ହାତୀ ବାସନ୍ତୀ ଓ ହୀରା ସହ ତିନି କୁନି ହାତୀ ଅଭି, ଆଶା ଓ ନିଶାଙ୍କୁ ତରଭୁଜ, ଆଖୁ, ନଡ଼ିଆ, କଦଳୀ ଖାଇବାକୁ ଦିଆଯାଇଛି। ବିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ହାତୀଙ୍କୁ ନିଜ ହାତରେ ଖୁଆଇ ଦେବା ସହିତ ମାହୁନ୍ତମାନଙ୍କୁ ସମ୍ମାନିତ କରିଥିଲେ। ଆଗକୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନରେ ଥିବା ହାତୀ ଖୁଆଡ଼କୁ ବଡ଼ କରାଯିବାକୁ ନେଇ ଯୋଜନା କରାଯାଉଥିବା କହିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ। ଲାଷ୍ଟ ୱାନ୍ ଇୟର୍ ବି ଡିଡ୍ ଭେରି ଗୁଡ୍ କଣ୍ଟ୍ରିବ୍ୟୁସନ୍ ଇନ୍ ଦ ଏଲିଫେଣ୍ଟ ଟୁୱାର୍ଡସ୍ ଦ ଏଲିଫେଣ୍ଟ କନ୍ସର୍ଭେସନ୍ ବାଇ ପ୍ରୋଭାଇଡିଂ ଭେଟେନାରୀ ଟ୍ରିଟମେଣ୍ଟ ଓର ଭେଟେନାରୀ ଫେସିଲିଟିସ୍। ଭବିଷ୍ୟରେ ବି ଆମେ ତ ହାତୀର ଏନ୍କ୍ଲୋସର୍ ଟିକେ ଅପଗ୍ରେଡ୍ କରିବା ପାଇଁ ଓର ମ୍ୟାନ୍ ପାୱାର ତାଙ୍କର କାପାସିଟି ବିଲ୍ଡିଂ ବେଡ଼ିବା ପାଇଁ ଆମେ ଆମ ପାଇଁ ପ୍ଲାନ୍ ଅଛି। 2017 ହାତୀ ଗଣନା ଅନୁସାରେ ଦେଶରେ ମୋଟ 29,964 ହାତୀ ଥିବାବେଳେ ଓଡ଼ିଶାରେ ଥିଲେ 1,976 ହାତୀ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା ହାତୀ ଗଣନାରେ ଏହି ସଂଖ୍ୟା ବଢ଼ି 2,098 ପହଞ୍ଚିଛି। ତେବେ ସରକାରୀ ତଥ୍ୟ କହୁଛି ଗତ 5 ବର୍ଷରେ ବିଭିନ୍ନ କାରଣରୁ 403 ହାତୀଙ୍କର ଜୀବନ ଯାଇଛି। ହାତୀ ମଣିଷ ଲଢ଼େଇରେ ସାରା ଦେଶରେ ଓଡ଼ିଶାରେ ସବୁଠୁ ଅଧିକ ଜୀବନ ଯାଉଥିବାବେଳେ ବନ ବିଭାଗ ତରଫରୁ ନିଆଯାଉଥିବା ପଦକ୍ଷେପ ଏହାକୁ କେତେ ପ୍ରତିହତ କରିପାରୁଛି ତାହା ସମୟ କହିବ। ବାରିପଦାରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।